ମାନେ ବିଜେପି ଏବଂ କଂଗ୍ରେସ ଭିତରେ ଲଢ଼େଇ ହେବ, ଯେ ବେଲ ପାଚିଲେ କୁଆର କ'ଣ ଯାଏ। ବିଜେଡ଼ିର ଦୂର ଦୂରରୁ ସମ୍ପର୍କ ନାହିଁ, ବିଜେଡ଼ି ସେଥିରେ ଅନାଫେକ୍ଟେଡ଼ ହେବ। ଜଟିଳ ପ୍ରଶ୍ନର ସରଳ ଉତ୍ତର ଥାଏ। ଚିନ୍ନବାବୁ, ଆପଣ ଏତେ ବଡ଼ ସାମ୍ବାଦିକ, ସବୁ ଜଟିଳ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଜଟିଳ ପ୍ରଶ୍ନର ସରଳ ଉତ୍ତର ଥାଏ, କିନ୍ତୁ ସରଳ ପ୍ରଶ୍ନ ଭାରି କଷ୍ଟକର ଏ କଥା। ତ ଗୋଟେ କଥା ହେଲା, ବିଜେଡ଼ି ଯେଉଁ ଆପଣ ଏକ୍ଜାମ୍ପଲ୍ ଦେଲେ, ଯେଉଁ ରାଜ୍ୟଗୁଡ଼ିକ ଏକ୍ଜାମ୍ପଲ୍ ଦେଲେ, ଏ ରାଜ୍ୟର ଫଳାଫଳ ସହିତ ବିଜେଡ଼ିର ଦୂର ଦୂରରୁ ସମ୍ପର୍କ ନାହିଁ, ବା ଆମର ଖାଣ୍ଟି ଓଡ଼ିଆରେ ଆମର ଗଡ଼ଜାତିଆ ଢଗ କହନ୍ତି, ଯେ ବେଲ ପାଚିଲେ କୁଆର କ'ଣ ଯାଏ, ଦୂର ଦୂରରୁ ସମ୍ପର୍କ ନାହିଁ। କିନ୍ତୁ ରାଜନୀତିଟା ତ କେବେ ହେଲେ ଏକକ ନୁହେଁ, ସିଙ୍ଗୁଲାର ନୁହେଁ, ଡିଫରେଣ୍ଟ ଫ୍ୟାକ୍ଟର୍ସ ତା'ର ପ୍ରଭାବିତ କରେ, ଏଇଟା କହନ୍ତି ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ ଅଫ୍ ପଲିଟିକ୍ସ। ତ ଏଥିରେ ଓଡ଼ିଶାରେ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ ହେଲେ କିଏ ନା କଂଗ୍ରେସ ଏବଂ ବିଜେପି। ତେଣୁ ତା'ର ଯଦି ପ୍ରଭାବ କହୁଛନ୍ତି ଆପଣ, ତ ଲଢ଼େଇଟା ହେବ ଦୁଇ ପାଇଁ, ବିଜେଡ଼ି ସେଥିରେ ଅନ୍ଆଫେକ୍ଟେଡ଼ ହେବ ବା ଆଫେକ୍ଟ କରିବନି। ଏମାନେ ଯେଉଁ ଆଉ ରହିଲା ହାତରେ ଦୁଇ ମାସ, ଏଇ ଦୁଇ ମାସ ଭିତରେ ଲଢ଼େଇ କରିବେ କିଏ ଦୁଇ ହେବ, ମାନେ ବିଜେପି ଏବଂ କଂଗ୍ରେସ ଭିତରେ ଲଢ଼େଇ ହେବ କିଏ ଦୁଇ ହେବ। ମିଜୋରାମ କଥା ତ କିଛି କଥା ନାହିଁ, ମିଜୋରାମ ଆପଣଙ୍କର ବାଲେଶ୍ୱର ଅବିଭକ୍ତ, ବାଲେଶ୍ୱର ଅବିଭକ୍ତ ବରଗଡ଼ ଜିଲ୍ଲା, ଦୁଇଟାଙ୍କ ଜିଲ୍ଲାକୁ ମିଶାଇ ଦେଲେ ମିଜୋରାମ ରାଜ୍ୟଟେ। ତେଣୁ ମିଜୋରାମ ରାଜ୍ୟର ସହିତ କି ସମ୍ପର୍କ ନାହିଁ। ବାକି ରହିଲା ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ତେଲେଙ୍ଗାନା। ଏଇ ଚାରିଟି ରାଜ୍ୟର ଫଳାଫଳ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ କି, ବା ବିଜେଡ଼ି ଉପରେ କ'ଣ ପ୍ରଭାବ ପଡ଼ିବ କି, ଏଇ ପ୍ରଶ୍ନଟି ଆପଣ ପଚାରୁଛନ୍ତି ଅତି ସରଳ କଥା, ସରଳ ଭାବରେ କହିବାକୁ ଗଲେ। ତ ଦେଖିବାକୁ ଗଲେ ମାନେ ମୋତେ ଦୁଃଖ ଲାଗୁଛି, ସେମାନେ ସବୁ କହୁ ମାନେ କମ୍ପ୍ଲିଟଲି, ଦୁଇଟା ହେଉଛନ୍ତି ସର୍ବଭାରତୀୟ ପାର୍ଟି, ଅଲ୍ ଇଣ୍ଡିଆ ପାର୍ଟି, କିନ୍ତୁ ଦେ ଆର୍ ଷ୍ଟିଲ୍ ଅନ୍ଡିସାଇଡ଼େଡ଼, ଦେ ଆର୍ ୱେଟିଂ ଫର୍ ଦ୍ୟାଟ୍, ୱେଟିଂ ଫର୍ ଦି ରେଜଲ୍ଟ। ଏଇଟା ଅତ୍ୟନ୍ତ ଦୁଃଖର କଥା। ତା ଅର୍ଥ ଆପଣ ଭାବନ୍ତୁ, ଚାରି ବର୍ଷ ଦଶ ମାସ ଜଣେ କିଛି ଡିସିସନ୍ ନେଇପାରିଲା ନାହିଁ, ସିଏ କହୁଛି ମୁଁ ଏ ଫଳାଫଳ ଦେଖିକି ଡିସିସନ୍ ନେବି। ତା ଅର୍ଥ ଚାରି ବର୍ଷ ଦଶ ମାସ ହେଲା ସେମାନେ ଲୋକଙ୍କ ସହିତ ନାହାନ୍ତି, ଏଇ ଦୁଇ ମାସ ସେମାନେ ଲୋକଙ୍କ ସହିତ ରହିବେ। ତ ଆମେ ଯଦି ବିଶ୍ୱାସ କରିବା, ପ୍ରକୃତିର ଗୋଟେ ନିୟମ ହେଉଛି କର୍ମ ଆଉ କର୍ମଫଳ, ଯେଉଁ କର୍ମ କରିବେ ସେ ଫଳ ପାଇବେ, ଏଇଟା ହେଉଛି ପ୍ରକୃତିର ନିୟମ। ଏଥିରେ ଧାର୍ଯ୍ୟ କେବଳ ମାନସିକ, ଯେଉଁ ଶାରୀରିକ କିମ୍ବା ବାଚନିକ କର୍ମ ନୁହେଁ, ମାନସିକ କର୍ମର ମଧ୍ୟ ଫଳ ଅଛି। ତିନିଟା ଦିନ ତ ଆପଣ ଜିନିଷରେ ଭାବି ଯାଉଛନ୍ତି ବା ଭାବନାଟା ମାଡ଼ ହୋଇଯାଉଛି, ତା'ର ବି ଫଳ ଅଛି। ତେଣୁ ଏମାନେ ଯଦି ଚାରି ବର୍ଷ ଦଶ ମାସ ହେଲା କର୍ମ କରିନାହାନ୍ତି, ଲୋକଙ୍କ ସହିତ ରହିନାହାନ୍ତି, ଏକୋଇଶାରେ ଯାଇନାହାନ୍ତି, ସୁଧଘରେ ଯାଇନାହାନ୍ତି, ବାହାଘରରେ ଯାଇନାହାନ୍ତି, ବିବାହ ବାର୍ଷିକୀରେ ଯାଇନାହାନ୍ତି, ଲୋକଙ୍କ ଦ୍ୱାର ମୁହଁରେ ବସିନାହାନ୍ତି, ଯିଏ ବସିନି, ଯାହା କରିନାହାନ୍ତି, ଯଦି କିଛି କରିନି, ସେମାନେ ବି ତା'ର ଫଳ ପାଇବେ। ତେଣୁ ବିଜେଡ଼ି ଯେହେତୁ ପାଞ୍ଚ ବର୍ଷ ହେଲା ଲୋକଙ୍କ ସହିତ ରହିଲା, ଏବଂ ଆମର ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ଗୋଟେ ଜିନିଷ ହେଲା, ଗୋଟେ ଏକ୍ସପେରିମେଣ୍ଟ ହେଲା, ସେ ଏକ୍ସପେରିମେଣ୍ଟଟା ହେଉଛି ଯେଉଁଟା ବିକାଶର ରିଭର୍ସ ଅସ୍ମୋସିସ୍, ବା ତଳୁ ଲୋକ କ'ଣ ଡିମାଣ୍ଡ କଲେ ସେଇଟା ଉପର ସ୍ତରକୁ, କ୍ଷମତାର ଉପର ସ୍ତର ସେଇଟା ଡିସାଇଡ଼୍ କଲା ଯେ ହଁ ଏମାନେ ଡିମାଣ୍ଡ କରିଛନ୍ତି ସେଇଟା ହେବ। କେମିତି ଏଇଟା ହେଇଥିଲା ନା, ଯେତେବେଳେ କାର୍ତ୍ତିକ ବାବୁ ବୁଲିଥିଲେ, ସମଗ୍ର ଓଡ଼ିଶା ବୁଲିଥିଲେ, ଏବଂ ବିଭିନ୍ନ ଲୋକଙ୍କଠୁ ଯେଉଁ ଆପ୍ଲିକେସନ୍ ସଂଗ୍ରହ ହୋଇଥିଲା, ସେ ଆପ୍ଲିକେସନ୍ ଆଧାରରେ କାମ ହେଲା, ତା'ର ତ ଲୋକ ଯାହା ଚାହିଁଲେ ସେଇଆ ହେଲା। ପ୍ରଥମଥର ପାଇଁ ଭାରତରେ, ପ୍ରଥମଥର ପାଇଁ ବିଜେଡ଼ି ନିର୍ବାଚନକୁ ଯାଉଛି କିନ୍ତୁ ଲୋକଙ୍କ ପାଖରେ ଆଉ ଦାବି ନାହିଁ। କିଏ କହିବନି ମୋ ଆମ ଏଇଟା ଗୋଟେ ଦାବି ଅଛି, ରେ ଭାଇ ଦାବି ସବୁ ତ ଦାବି ଦିଆହେଇଛି ବା ତୁମକୁ ଦେବାକୁ ଡକା ହେଇଛି ହେଲା। ତ ପ୍ରଥମଥର ପାଇଁ ଗୋଟିଏ, ଏଇଟା ହେଲା ଗଣତନ୍ତ୍ରର ସୁନ୍ଦରତା, ଯେ ଲୋକଙ୍କର ଦାବିଟା ତୁମେ ପୂରଣ କରିବ, ବିକଜ୍ ୟୁ ଆର୍ ଆଟ୍ ଦି ହେଲ୍ମ ଅଫ୍ ପାୱାର। ଯେଉଁମାନେ କ୍ଷମତାର, ସତ୍ତାର ଯେଉଁମାନେ ଶୀର୍ଷରେ ରହିଲେ, ସେମାନେ ଲୋକଙ୍କର ଦାବି ପୂରଣ କରିବା, ଏଇଟା ହେଲା ଗଣତନ୍ତ୍ର। ତେଣୁ ଯେତେବେଳେ ଏଇ କଥାଟି ପୂରଣ ହୋଇଯାଇଛି, ଲୋକଙ୍କର ଦାବି ପୂରଣ ହୋଇଯାଇଛି, ଏବଂ ତା'ପରେ ବିଗର ପ୍ରୋଜେକ୍ଟସ୍ଗୁଡ଼ିକ ହେଉଛି, ଏବଂ ଯେଉଁଟାକି ପଚାଶ ବର୍ଷ ପାଇଁ, ଶହେ ବର୍ଷ ପାଇଁ, ଦୁଇଶହ ବର୍ଷ ପାଇଁ, ଆମ ପରବର୍ତ୍ତୀ ଜେନେରେସନ୍ ପାଇଁ ଯେଉଁଟା କାମରେ ଆସିବ, ସେହି ପ୍ରୋଜେକ୍ଟଗୁଡ଼ିକ ଯେତେବେଳେ ହେଉଛି, ସେତେବେଳେ
ନ୍ୟାଚୁରାଲି କର୍ମଫଳ ଥିଓରି ଅନୁଯାୟୀ ମୁଁ କହୁନି ଯେ ଇଏ ଅମକ ସମକ ସମକ ରାଜନୈତିକ ମତବାଦ ମୁଁ ଦେଉନି, ପ୍ରକୃତିର କର୍ମଫଳ ଥିଓରି ଅନୁଯାୟୀ ବିଜେଡ଼ି ସହିତ ଏମାନେ କୌଣସି ଦୂର ଦୂରରେ ମଧ୍ୟ ଲାଗିବାର ନାହିଁ, ଦୂର ଦୂରରେ ମଧ୍ୟ ଲାଗିବାର ନାହିଁ। ଏମାନେ ବର୍ତ୍ତମାନ ଡିସାଇଡ଼୍ କରିବେ, ଏଇ ଯେଉଁ ଇଲେକ୍ସନ୍ ଗୁଡ଼ିକ ଫଳାଫଳ ପରେ ଏମାନେ ଡିସାଇଡ଼୍ କରିବେ କିଏ ନମ୍ବର ଦୁଇ ହେବ। ନମ୍ବର ଦୁଇ ହେବା ପାଇଁ ବହୁତ ଇଏ ଚାଲିଛି, ବ୍ରଜରାଜନଗରରେ କଂଗ୍ରେସ ନମ୍ବର ଦୁଇ ହୋଇଗଲା ବୁଝିପାରିଲେ କି, ତାପରେ ପଦମପୁରରେ ବିଜେପି ନମ୍ବର ଦୁଇ ହୋଇଗଲା। ତ ଦୁଇ ନମ୍ବର ଦେଖନ୍ତୁ ଆପଣ, ଦୁଇ ନମ୍ବର ପାଇଁ କମ୍ପିଟିସନ୍ ଚାଲିଛି, କିନ୍ତୁ ଏକ ନମ୍ବରରେ ରହୁଛି କିଏ ନା ଇଏ ରହୁଛି ବିଜେଡ଼ି ରହୁଛି। ତ ପ୍ରଭାବ ହେଉଛି ଏଇଆ, ଏବଂ ମୁଁ ଭାବୁଛି ଯେହେତୁ ଆଞ୍ଚଳିକ ଦଳ ଉପରେ ଭରସା କରିଛନ୍ତି, ଏହାର ପ୍ରଭାବ ବିଶେଷ କିଛି ରହିବ ନାହିଁ।